ବୋଧହୁଏ ଏହା ମୋର ଶେଷ ସକାଳ, ବୋଧହୁଏ ମୁଁ ଏ ମଞ୍ଚ ମାଧ୍ୟମରେ ତୁମମାନଙ୍କୁ ଭେଟିବିନି। ତୁମେ ସମସ୍ତେ ନିଜର ଯତ୍ନ ନିଅ। ଶରୀର ମରିଯାଏ କିନ୍ତୁ ଆତ୍ମା ନୁହେଁ, ଆତ୍ମା ଅମର। ମାଡ଼ି ଆସୁଛି ମୃତ୍ୟୁ। 36 ଘଣ୍ଟା ପୂର୍ବରୁ ଜାଣିଥିଲେ କି ମନୀଷା, ମୃତ୍ୟୁ ଡାକୁଛି। ଆଗୁଆ ଜାଣିଗଲେ କି ଡାକ୍ତର, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ତୁମମାନଙ୍କ ସହ ରହିବିନି, ତୁମକୁ ଦେଖିପାରିବିନି କି ତୁମର ଭଲମନ୍ଦ ସେବା ଯତ୍ନ ବି କରିପାରିବିନି। ମୁଁ ଚାଲିଯିବି ବହୁ ଦୂରକୁ, ଅଫେରା ରାଜ୍ୟକୁ। ମୃତ୍ୟୁ ମୋତେ ଡାକୁଛି, ହାତ ଠାରି ଡାକୁଛି। କରୋନାର ନାଁରେ ବସାଇ ମୃତ୍ୟୁ ତା କୋଳକୁ ନେଇଯିବ କହୁଛି। ମୁଁ ଯାଉଛି, ସବୁଦିନ ପାଇଁ ଦୂରେଇ ଯାଉଛି। ଆଖି ବୁଝିବାର 36 ଘଣ୍ଟା ପୂର୍ବରୁ ମୃତ୍ୟୁର ସୁରାଗ ପାଇଥିଲେ ମନୀଷା। ମୃତ୍ୟୁର ବିକଟାଳ ବାସ୍ନାକୁ ଅତି ନିକଟରୁ ଶୁଙ୍ଘିଥିଲେ କରୋନା ସହ ଲଢ଼େଇ କରୁଥିବା ଏ ଡାକ୍ତର, ଆଉ ସେ ଜାଣିଥିଲେ ତାଙ୍କ ଜୀବନ ନେବାକୁ ଜମ ଆସୁଛି। ବୋଧେ ସେଥିପାଇଁ ମୃତ୍ୟୁର 36 ଘଣ୍ଟା ପୂର୍ବରୁ କରିଥିଲେ ଏହି ଭାବଭରା ଶେଷ ପୋଷ୍ଟ। ଏପ୍ରିଲ 18, ସମୟ 7:15। ସମସ୍ତେ ଦେଖନ୍ତି ଗୋଟିଏ ପୋଷ୍ଟ। ପୋଷ୍ଟ ପଢ଼ିବା ପରେ ସମସ୍ତଙ୍କ ଆଖିରେ ଲୁହ। ମଣିଷ ନିଜ ଭବିଷ୍ୟତ ସମ୍ପର୍କରେ ଅନୁମାନ କରିପାରେ, କିନ୍ତୁ ଯିଏ ଆସୁଥିବା ନିଜ ମୃତ୍ୟୁ ସମ୍ପର୍କରେ ଆଭାସ ପାଇପାରନ୍ତି ତାଙ୍କୁ କେମିତି ଲାଗୁଥିବ? ସେମିତି ଜଣେ ମହିଳା ନିଜ ମୃତ୍ୟୁ ସମ୍ପର୍କରେ ଜାଣି ଫେସବୁକ୍ରେ ପୋଷ୍ଟ କରନ୍ତି। ମେ ବି ଲାଷ୍ଟ ଗୁଡ୍ ମର୍ଣ୍ଣିଂ, ଆଇ ମେ ନଟ୍ ମିଟ୍ ୟୁ ହିୟର ଅନ୍ ଦିସ୍ ପ୍ଲାଟଫର୍ମ। ଟେକ୍ କେୟାର ଅଲ୍। ବଡି ଡାଏ, ସୋଲ୍ ଡଜ୍ ନଟ୍, ସୋଲ୍ ଇଜ୍ ଇମୋର୍ଟାଲ୍। ସ୍କ୍ରିନ୍ରେ ଦେଖୁଥିବା ଏହି ମହିଳା ଜଣକ ମହାରାଷ୍ଟ୍ରର ଏକ ଟିଭି ହସ୍ପିଟାଲର ଚିଫ୍ ମେଡିକାଲ ଅଫିସର ଡକ୍ଟର ମନୀଷା ୟାଦବ। ଶୁକ୍ରବାର ସକାଳେ ସେ ଲେଖିଥିଲେ ଏହି ପୋଷ୍ଟ। ପୋଷ୍ଟର 36 ଘଣ୍ଟା ପରେ କରୋନାରେ ସଂକ୍ରମିତ ହୋଇ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାଖରେ ସବୁ ଥିଲା, ନିଜଠୁ ବେଶି ଭଲ ପାଉଥିବା ସ୍ୱାମୀ, ଗୋଟିଏ ସୁନ୍ଦର ପୁଅ, ହସଖୁସିର ପରିବାର, କିନ୍ତୁ କ୍ଷଣକରେ ସବୁ ଯେମିତି ସ୍ତବ୍ଧ ପାଲଟିଗଲା। ହସଖୁସିର ଜୀବନରେ ଛାଇଗଲା ଦୁଃଖର କଳା ବାଦଲ। ସେ ଜାଣିଯାଇଥିଲେ ଯେ ଆଉ ବଞ୍ଚିବେନି। ହସଖୁସିରେ ବଞ୍ଚୁଥିବା ଝିଅ ପାଖରୁ ଖୁସି ଛଡ଼େଇ ନେଲା ଜୀବନ, ପଛରେ ଛାଡ଼ିଯାଇଛନ୍ତି ଖାଲି ଯାହା ସ୍ମୃତି। ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ମନୀଷା ମୃତ୍ୟୁର ଆଭାସ ପାଇ ନିଜର ଇମୋସନକୁ ପୋଷ୍ଟ କରିଥିଲେ। ପୋଷ୍ଟ ପଢ଼ିବା ପରେ ଲାଗୁଛି ଜୀବନ ସୁନ୍ଦର, କିନ୍ତୁ ସବୁବେଳେ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।